হেলো প্রেন্স ওয়েলকম টু মাই চ্যানেল আজ আমি ডিসকশন করা হিস্ট্রি দিকের কিছু ইম্পর্টান্ট কোশ্চেন আগর আমে ষাটিয়ে কোশ্চেন ডিসকসন করে সারিছে যে দেখলিষ্ট্র ভিডিও যে দেখিনি ভিডিও স্টার্ট করা পূর্বু যে চ্যানেল সবসক্রাইব করে না সবসক্রাইব করে নি পাখে থাকা ঘণ্টে চিহ্নের দবাই দি যা কি যেতবে কোর্শ ভিডিও অপলোড করি আপনার সর্বপ্রথমে দেখিপারে ଚାଲନ୍ତୁ ଷ୍ଟାର୍ଟ କରିବା ଏଇ କୋଶ୍ଚନଟି କାଲି ଆପଣମାନଙ୍କୁ ହୋମ୍ୱାର୍କ ଦେଇଥିଲି କୋଶ୍ଚନଟି କ'ଣ ରହିଛି ଦ ଆର୍ଲି ବୁଦ୍ଧିଷ୍ଟ ସ୍କ୍ରିପଚର୍ସ ୱିଆର୍ କମ୍ପୋଜିଡ଼ିନ୍ ପ୍ରାଥମିକ ବୌଦ୍ଧ ଧର୍ମ ଗ୍ରନ୍ଥ କେଉଁ ଟେକ୍ସଟରେ ରଚନା ହୋଇଥିଲା ଏହାର ସଠିକ୍ ଆନ୍ସରଟି ହେଉଛି ପଲିଟେକ୍ସଟ ତ ପ୍ରାଥମିକ ବୌଦ୍ଧ ଧର୍ମ ଗ୍ରନ୍ଥ ପଲିଟେକ୍ସଟରେ ରଚନା ହୋଇଥିଲା

ଲୁମ୍ବିନି ନେପାଳରେ ପାଞ୍ଚଶହ ତେଷଠି ବି ସିରେ ନେକ୍ସଟ୍ ହୁ ୱାଜ୍ ଦ ମଦର ଅଫ୍ ମହାବୀର ମହାବୀରଙ୍କର ମାଆ କିଏ ଥିଲେ ଏହାର ସଠିକ୍ ଆନ୍ସରଟି ହେଉଛି ତ୍ରିସଲା ମହାବୀରଙ୍କର ପିତା କିଏ ଥିଲେ ନା ଫାଦର ଥିଲେ ସିଦ୍ଧାର୍ଥ ମହାବୀରଙ୍କର ମାଆ ଥିଲେ ତ୍ରିସଲା ଏବଂ ତାଙ୍କର ପିତା ଥିଲେ ସିଦ୍ଧାର୍ଥ ନେକ୍ସଟ ଲର୍ଡ଼ ମହାବୀର ଡାଏଡେଟ୍ ଲର୍ଡ଼ ମହାବୀରଙ୍କର ମୃତ୍ୟୁ କେଉଁଠାରେ ହୋଇଥିଲା ଏହାର ସଠିକ୍ ଆନ୍ସରଟି ହେଉଛି ପଭପୁରୀ କେବେ ତାଙ୍କର ମୃତ୍ୟୁ ହୋଇଥିଲା ଚାରିଶହ ଅଠଷଠି ବି ସିରେ ତ ମହାବୀରଙ୍କର ମୃତ୍ୟୁ ହୋଇଥିଲା ପଭପୁରୀଠାରେ ଚାରିଶହ ଅଠଷଠି ବି ସିରେ ନେକ୍ସଟ হুইচ ল্যাঙ্গুয়েজ ওয়াজ মোটলি ইউজড ফর দ্য প্রপোগেসন অফ বুদ্ধিজিম বুদ্ধিজম প্রচার করা অধিক কৌ ভাষা ইউজ করে যা এর সঠিক এন্সরটি হচ্ছে প্রকৃত বুদ্ধিজিম প্রচার করা প্রকৃত ল্যাঙ্গুয়েজ অধিক ইউজ করে যা তাপরে বুদ্ধ গেভ হিজ ফার্ট রিলিজস মেসেজ এট বুদ্ধ তা প্রথম রিলিজি মেসেজ କେଉଁଠାରେ ଦେଇଥିଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି ସରନାଥ ବୁଦ୍ଧ ତାଙ୍କର ପ୍ରଥମ ରିଲିଜିଅସ୍ ମେସେଜ ସରନାଥ ଠାରେ ଦେଇଥିଲେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚନ ରହିଛି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ନେକ୍ସଟ୍ ଦ ଥାର୍ଡ଼ ବୁଦ୍ଧିଷ୍ଟ କାଉନ୍ସିଲ୍ ୱାଜ୍ ପାଟ୍ରୋନାଇଜଡ଼୍ ବାଇ ଥାର୍ଡ଼ ବୁଦ୍ଧିଷ୍ଟ କାଉନ୍ସିଲ୍ କାହାର ରାଜତ୍ୱ କାଳ ସମୟରେ ହୋଇଥିଲା ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଶୋକ ଅଶୋକର ରାଜତ୍ୱ କଳ ସମୟରେ ଥାର୍ଡ଼ ବୁଦ୍ଧିଷ୍ଟ କାଉନ୍ସିଲ୍ ହୋଇଥିଲା ନେକ୍ସଟ୍ ଇନ୍ ହୁଇଚ୍ ଲାଙ୍ଗୁଏଜ୍ ୱେଆର୍ ଦ ବୁଦ୍ଧିଷ୍ଟ ଟେକ୍ସଟ ପିତକଜ କମ୍ପୋଜଡ଼ କେଉଁ ଭାଷାରେ ବୌଦ୍ଧ ଟେକ୍ସଟ ପିତକଜ ରଚନା ହୋଇଥିଲା ଏହାର ସଠିକ୍ ଆନ୍ସର୍ଟି ହେଉଛି ପଲ୍ଲୀ ପଲ୍ଲୀ ଲାଙ୍ଗୁଏଜରେ ବୌଦ୍ଧ ଟେକ୍ସଟ ପିତକଜ ରଚନା ହୋଇଥିଲା ନେକ୍ସଟ ବୁଦ୍ଧିଜିମ୍ ଇନ୍ ନେପାଳ ୱାଜ୍ ଇଣ୍ଟ୍ରୋଡ୍ୟୁସ୍ଡ୍ ଡ୍ୟୁରିଙ୍ଗ୍ ଦ ରେନ୍ ଅଫ୍ ନେପାଳରେ ବୁଦ୍ଧିଜିମ୍ କାହାର ରାଜତ୍ୱ କାଳ ସମୟରେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ଏହାର ସଠିକ୍ ଜିନିଷଟି ହେଉଛି ଅଶୋକ ତ ଅଶୋକର ରାଜତ୍ୱ କାଳ ସମୟରେ ନେପାଳରେ ବୁଦ୍ଧିଜିମ୍ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ନେକ୍ସଟ୍ ହୁଇଜ୍ ରୁଲର୍ ଫାଉଣ୍ଡେଡ଼୍ ଦ ଫେମସ୍ ବିକ୍ରମଶୀଳ ୟୁନିଭର୍ସିଟି ଫର୍ ଦ ବୁଦ୍ଧିଷ୍ଟ ବୁଦ୍ଧିଷ୍ଟ ମାନଙ୍କ ପାଇଁ ପ୍ରସିଦ୍ଧ ବିକ୍ରମାଶାଳ ୟୁନିଭର୍ସିଟିର ପ୍ରତିଷ୍ଠା କେଉଁ ଶାସକ କରିଥିଲେ ଏହାର ସଠିକ୍ ଆନ୍ସରଟି ହେଉଛି ଧର୍ମପାଳ ବିକ୍ରମାଶୀଳ ୟୁନିଭର୍ସିଟି କେଉଁଠାରେ ରହିଛି ନା ବିହାରରେ ବୁଦ୍ଧିଷ୍ଟମାନଙ୍କ ପାଇଁ ପ୍ରସିଦ୍ଧ ବିକ୍ରମାଶାଳ ୟୁନିଭର୍ସିଟିର ପ୍ରତିଷ୍ଠା କରିଥିଲେ ଧର୍ମପାଳ ବିକ୍ରମାଶୀଳା ୟୁନିଭର୍ସିଟି ରହିଛି ବିହାରରେ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚନ ରହିଛି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ

ୱାଜ୍ ଦ ନେମ୍ ଆଟ୍ରିବ୍ୟୁଟେଡ଼୍ ଟୁ ପ୍ରିନ୍ସ ଅଫ୍ ପିଲିଗ୍ରିମ୍ସ ନେମ୍ କାହାକୁ ଦିଆଯାଇଥିଲା ଏହାର ସଠିକ୍ ଆନ୍ସର୍ଟି ହେଉଛି ହୁଏନ୍ସାଙ୍ଗ ପ୍ରିନ୍ସ ଅଫ୍ ପିଲିଗ୍ରିମ୍ ନେମ୍ ହୁଏନ୍ସାଙ୍ଗକୁ ଦିଆଯାଇଥିଲା ନେକ୍ସଟ୍ ଦ ଜୈନ ଲିଟ୍ରେଚର୍ ଇଜ୍ ନୌନେଜ୍ ଜୈନ ଲିଟ୍ରେଚରକୁ କ'ଣ କୁହାଯାଏ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଙ୍ଗଜ ଜୈନ ଲିଟରେଚରକୁ ଅଙ୍ଗଜ କୁହାଯାଏ ନେକ୍ସଟ୍ ହୁଇଚ୍ ଅଫ୍ ଦ ଫଲୋଇଂ ରୁଲର୍ ୱାଜ୍ ଏ କଣ୍ଟେମ୍ପୋରାରୀ ଅଫ୍ ବୁଦ୍ଧ ନିମ୍ନଲିଖିତ ମଧ୍ୟରୁ କେଉଁ ଶାସକ ବୁଦ୍ଧଙ୍କର ସମକାଳୀନ ଥିଲେ ଏହାର ସଠିକ୍ ଆନ୍ସଟି ହେଉଛି ବିମ୍ବିସାର ବିମ୍ବିସାର ବୁଦ୍ଧଙ୍କର ସମକାଳୀନ ଥିଲେ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର୍ ମଧ୍ୟ କରିଦିଅନ୍ତୁ ନେକ୍ସଟ୍ ହ୍ୱାଟ୍ ଇଜ୍ ମିଲିଣ୍ଡ ପାନ মিলেণ্ড পান কণ এই সঠিক আনচৰটি হ'ল বুদ্ধিষ্ট টেক্স বুদ্ধিষ্ট টেক্স কু মিলেণ্ড পান কোৱা যায় নেক্সট হুইজ ৱান অফ দ ফলং ইজ নট এ চেক্ট অফ বুদ্ধিজিম নিৰ্মলিখিত মধ্য কেজিমৰ চেক্ট নুহে ইৰ সঠিক আনচৰটি হ'ল দিগাম্বৰ যে মহায়ন হিনায়ন ଥେରାବାଦ ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ବୁଦ୍ଧିଜିମ୍ର ସେକ୍ଟ୍ କିନ୍ତୁ ଦିଗମ୍ବରଟା ଗୋଟିଏ ବୁଦ୍ଧିଜିମ୍ର ସେକ୍ଟ ନୁହେଁ ନେକ୍ସଟ ବୁଦ୍ଧ ଧାମ ଏଣ୍ଡ ସଙ୍ଗ ଟୁଗେଦର ଆର୍ ନୋନେଜ୍ ବୁଦ୍ଧ ଧାମ ଏବଂ ସଙ୍ଘକୁ ଏକାଠି କ'ଣ କୁହାଯାଏ ଏହାର ସଠିକ୍ ଆନ୍ସରଟି ହେଉଛି ତ୍ରିରତ୍ନ ବୁଦ୍ଧ ଧାମ ଏବଂ ସଙ୍ଘକୁ ଏକାଠି ତ୍ରିରତ୍ନ କୁହାଯାଏ ନେକ୍ସଟ ମହାବୀରଜ୍ ଫାଷ୍ଟ ଡିସିପ୍ ୱାଜ ମହାବୀରଙ୍କର ପ୍ରଥମ ଶିଷ୍ୟ କିଏ ଥିଲେ ଏହାର ସଠିକ୍ ଆନ୍ସରଟି ହେଉଛି ଜମାଳି ମହାବୀରଙ୍କର ପ୍ରଥମ ଶିଷ୍ୟ ଥିଲେ ଜମାଳି ନେକ୍ସଟ ବର୍ଦ୍ଧମାନ ମହାବୀର ଇଜ୍ ନୌ ନେଜ୍ ବର୍ଦ୍ଧମାନ ମହାବୀରଙ୍କୁ କ'ଣ କୁହାଯାଏ ଏହାର ସଠିକ୍ ଆନ୍ସର୍ଟି ହେଉଛି ଜିନ ବର୍ଦ୍ଧମାନ ମହାବୀରଙ୍କୁ ଜିନ କୁହାଯାଏ নেক্সট হুইচ ওয়ান অফ দ্য ফলোইং ইজ নট ইনক্লুডেড ইন দ্য এইট ফোল্ড পাথ অফ বুদ্ধিজিম বুদ্ধিজম এইট ফোল্ড পাথরে নিম্নখিত মধ্যে কৌটা সামিল হো না এর রাইট ডিজায়ার তো এইট পাথরে কোণ কাজ না গোটি রাইট স্পিচ রাইট রাইট কন্ডকট আপ পাঁচটি রাইট ভিউ આ ગોટી હાઈટ લાઈવલીહુડ આ ગીતે હું ર મનેસ આ ગાઈટ રિઝલ આ ગોઈટ સમાધિ તો બુધ્ધિજીમ્ર એટફોલ્ડ પાથ્રે કં કં જો

ତ ପଦ୍ମସମ୍ଭବ ସାଧୁ ତିବେତରେ ବୁଦ୍ଧିଜିମ୍ ସ୍ପ୍ରେଡ଼୍ କରିଥିଲେ ନେକ୍ସଟ୍ ଚାଇନିଜ୍ ଟ୍ରାଭେଲର୍ସ ଭିଜିଟେଡ଼ ଇଣ୍ଡିଆ ପ୍ରାଇମେରିଲି ବିକଜ୍ ଚାଇନିଜ୍ ଟ୍ରାଭେଲରମାନେ କ'ଣ ପାଇଁ ଇଣ୍ଡିଆ ଭିଜିଟ୍ କରିଥିଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦେ ୱିଆର୍ ଇଣ୍ଟରେଷ୍ଟେଡ଼୍ ଇନ୍ ବୁଦ୍ଧିଜିମ୍ ଚାଇନିଜ୍ ଟ୍ରାଭେଲରମାନେ ବୁଦ୍ଧିଜିମ୍ ଉପରେ ଇଣ୍ଟରେଷ୍ଟ ଥିଲେ ସେଥିପାଇଁ ସେମାନେ ଇଣ୍ଡିଆ ଭିଜିଟ୍ କରିଥିଲେ ନେକ୍ସଟ୍ ହୁଇଚ୍ ଅଫ୍ ଦ କୋଷଣ ରୁଲର୍ ପାଟରନାଇଜ୍ ବୁଦ୍ଧିଜିମ୍ କେଉଁ କୋଷଣ ଶାସକ ବୁଦ୍ଧିଜିମ୍କୁ ସଂରକ୍ଷଣ ଦେଉଥିଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି କନିଷ୍କ କନିଷ୍କ ବୁଦ୍ଧିଜିମ୍କୁ ସଂରକ୍ଷଣ ଦେଉଥିଲେ ନେକ୍ସଟ୍ ଇନ୍ ହୁଇଚ୍ ଅଫ୍ ଦ ଫଲୋଇଂ ମୁଦ୍ରା ଡିଡ଼୍ ଗୌତମ ବୁଦ୍ଧ ଡେଲିଭଡ଼ିଜ୍ ଫାଷ୍ଟ ସର୍ମନେ ଏଟ୍ ସର୍ନାଥ ତ କେଉଁ ମୁଦ୍ରାରେ ଗୌତମ ବୁଦ୍ଧ ସର୍ନାଥ ଠାରେ ତାଙ୍କର ପ୍ରଥମ ଉପଦେଶ ଦେଉଥିଲେ ଏହାର ସଠିକ୍ ଆନ୍ସରଟି ହେଉଛି ଧର୍ମଚକ୍ର ମୁଦ୍ରା ତ ଧର୍ମଚକ୍ର ମୁଦ୍ରାରେ ଗୌତମ ବୁଦ୍ଧ ସର୍ନାଥ ଠାରେ ତାଙ୍କର ପ୍ରଥମ ଉପଦେଶ ଦେଇଥିଲେ ନେକ୍ସଟ୍ ୱିଥ୍ ହୁଇଚ୍ ରିଲିଜିନ୍ ଇଜ୍ କୈବଲ୍ୟ ଆସୋସିଏଟେଡ଼ କେଉଁ ଧର୍ମ ସହିତ କୈବଲ୍ୟ ସମ୍ବନ୍ଧିତ ଏହାର ସଠିକ୍ ଆନ୍ସରଟି ହେଉଛି ଜୈନିଜିମ୍ ଜୈନିଜିମ୍ ଧର୍ମ ସହିତ କୈବଲ୍ୟ ସମ୍ବନ୍ଧିତ ନେକ୍ସଟ ଇନ୍ ବୁଦ୍ଧିଜିମ୍ ବୁଲ୍ ଇଜ୍ ରିଲେଟେଡ଼ ଟୁ ହ୍ୱାଟ୍ ଇନ୍ସିଡେଣ୍ଟ ଅଫ୍ ବୁଦ୍ଧଜ ଲାଇଫ୍ ବୁଦ୍ଧିଜିମ୍ରେ ବୁଦ୍ଧଙ୍କର ଲାଇଫ୍ରେ କେଉଁ ଘଟଣା ସହିତ ବୁଲ ସମ୍ବନ୍ଧିତ ଏହାର ସଠିକ୍ ଆନ୍ସରଟି ହେଉଛି ବାର୍ଥ ବୁଦ୍ଧିଜିମ୍ରେ ବୁଦ୍ଧଙ୍କର ଲାଇଫ୍ରେ ବାର୍ଥ ଇନ୍ସିଡେଣ୍ଟ ସହିତ ବୁଲ ସମ୍ବନ୍ଧିତ ନେକ୍ସଟ୍ ହୁଇଜ୍ ୱାନ୍ ଅଫ୍ ଦ ଫଲୋଇଂ ରୁଲର୍ ୱାଜ୍ ନଟ୍ କଣ୍ଟେମ୍ପୋରାରୀ ଟୁ ବୁଦ୍ଧ ନିର୍ମଲଖିତ ମଧ୍ୟରୁ କେଉଁ ଶାସକ ବୁଦ୍ଧଙ୍କର ସମକାଳୀନ ନଥିଲେ ଏହାର ସଠିକ୍ ଆନ୍ସରଟି ହେଉଛି ମହାପଦାନନ୍ଦ ଯେଉଁ ରହିଛନ୍ତି ଉଦାୟନ୍ ବିମ୍ବିସାର ଅଜାତ ଶତ୍ରୁ ଏ ତିନିଜଣ ବୁଦ୍ଧଙ୍କର ସମକାଳୀନ ଥିଲେ କିନ୍ତୁ ମହାପଦାନନ୍ଦ ବୁଦ୍ଧଙ୍କର ସମକାଳୀନ ବା କଣ୍ଟେମ୍ପୋରାରୀ ନଥିଲେ ନେକ୍ସଟ ହୁ ୱାଜ୍ ମହାବୀର ମହାବୀର କିଏ ଥିଲେ ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ୱେଣ୍ଟି ଫୋର୍ଥ ତୀର୍ଥଙ୍କରା ଚବିଶତମ ତୀର୍ଥଙ୍କରା ଥିଲେ ମହାବୀର ନେକ୍ସଟ ହୁ ଆଜ୍ ଦ ଫାଉଣ୍ଡର ଅଫ୍ ଜୈନିଜିମ୍ ଇନ୍ ଇଣ୍ଡିଆ ଇଣ୍ଡିଆରେ ଜୈନିଜିମ୍ର ଫାଉଣ୍ଡର କିଏ ଥିଲେ ଏହାର ସଠିକ୍ ଆନ୍ସରଟି ହେଉଛି ମହାବୀର ଇଣ୍ଡିଆରେ ଜୈନିଜିମ୍ ର ଫାଉଣ୍ଡର ଥିଲା ମହାବୀର ନେକ୍ସଟ୍ ହୁ ଆଜ୍ ଦ ଲାଷ୍ଟ ରୁଲର ଅଫ୍ ଇଣ୍ଡିଆ ଦ୍ୟାଟ୍ ଆଡ଼ପ୍ଟେଡ଼୍ ଜୈନିଜିମ୍ ଇନ୍ ହିଜ୍ ଲାଷ୍ଟ ଡେଜ୍ ତ ଇଣ୍ଡିଆରେ କେଉଁ ଶେଷ ଶାସକ ତାଙ୍କର ଶେଷ ଦିନରେ ଜୈନିଜିମ୍କୁ ସ୍ୱୀକାର କରିଥିଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଇଣ୍ଡିଆରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ଶେଷ ଦିନରେ ଜୈନିଜିମ୍କୁ ସ୍ୱୀକାର କରିଥିଲେ ନେକ୍ସଟ୍ ଦ ଲାଙ୍ଗୁଏଜ୍ ଇନ୍ ହ୍ୱିଚ୍ ବୁଦ୍ଧ ପିଓର୍ଚଡ଼ କେଉଁ ଭାଷାରେ ବୁଦ୍ଧ ବକ୍ତୃତା ଦେଉଥିଲେ ଏଇ କୋଶ୍ଚନଟି ଆପଣମାନଙ୍କୁ ହୋମ୍ୱାର୍କ ଦେଉଛି ଏହି କୋଶ୍ଚନ୍ର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର୍ କରିଦିଅନ୍ତୁ ଆଉ ଏହିଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲାଇକନ୍କୁ ପ୍ରେସ୍ କରି ରଖନ୍ତୁ ଆଜି ପାଇଁ ଏତିକି ରଖୁଛି ଜୟ ଜଗନ୍ନାଥ